ଜଙ୍ଗଲ ଭିତରେ ମନରେଗା କାମ କର, ମଣିଷ ବଦଳରେ ମେସିନ୍ ବ୍ୟବହାର କର, ଟଙ୍କାଏ ଖର୍ଚ୍ଚ କରି ସରକାରୀ ବାବୁଙ୍କୁ ହାତର କରି 5 ଟଙ୍କା ଲାଭ କର। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତୁମସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଧୋବାବାହାଳି ଗାଁରେ। ମନରେଗା ୱେବସାଇଟ୍ରେ କାର୍ଯ୍ୟ ଚାଲିଛି ବୋଲି ସୂଚନା ଥିବାବେଳେ ବାସ୍ତବରେ କାମ ଶେଷ ହୋଇସାରିଛି। ବିଲ୍ ପାଇଁ ସୂଚନା ଫଳକ ତିଆରି ହୋଇଥିଲା ଓ ଫଟୋ ଉଠାଇ ତାକୁ ବି ଭାଙ୍ଗି ଦିଆଯାଇଛି। ଧୋବାବାହାଳି ଗାଁର ରହଣୀ ପଶିରେ 5 ଲକ୍ଷ ଟଙ୍କା ବ୍ୟୟରେ ବର୍ଷା ଜଳ ସଂରକ୍ଷଣ ପାଇଁ ପିଟ୍ ଖନନ ହୋଇଛି। 2019-20 ଆର୍ଥିକ ବର୍ଷରେ ମଞ୍ଜୁର ଏହି କାର୍ଯ୍ୟର କୋଡ୍ ହେଉଛି 2407004020 WC 10396530। ଅନୁସନ୍ଧାନରୁ ଜାଣିବାକୁ ମିଳିଛି 2 ମାସ ତଳେ ସେହି ଗାଁର ଜଣେ ବ୍ୟକ୍ତି ମେସିନ୍ ସହାୟତାରେ କାମ ଶେଷ କରିଛନ୍ତି। କାମ ଶେଷ ହୋଇସାରିଥିଲା ବେଳେ ମନରେଗା ୱେବସାଇଟ୍ରେ କାର୍ଯ୍ୟ ଚାଲିଛି ବୋଲି ସୂଚନା ରହିଛି। ଏଥିରୁ ଦୁର୍ନୀତି ହୋଇଥିବାର ସ୍ପଷ୍ଟ ଜଣାପଡ଼ୁଛି। ଏହି କାମର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ବହୁ ଦୁର୍ନୀତି ଲୋକଲୋଚନକୁ ଆସିପାରନ୍ତା।